ଯେ ଗୋଟେ ବିବାଦ ଚାଲିଛି ଏଠି ଓଡ଼ିଆତ୍ୱକୁ ନେଇକି, ମୁଁ ଗୋଟିଏ କଥା କହିବି ଜିନିଷରେ, ଯେ ଭାରତବର୍ଷରେ ବୋଧେ ଅନ୍ୟ କେଉଁ ଅଞ୍ଚଳରେ ଏ କଥା ହେଇନଥିବ, କିନ୍ତୁ କିଏ କେଉଁଠୁ ଯାଇକି ନିର୍ବାଚନ ଲଢ଼ିବା ଜିତିକି ଆସିବା ଇଏ ଗୋଟେ ବିଷୟ ନୁହେଁ। କେବେ କେବେ ଭାବେ ମୋତେ, ମୁଁ ମୋର ଦଳ ଦୁଇ ଦୁଇଟି ରାଜ୍ୟରୁ ବାହାରୁ ରାଜ୍ୟସଭାକୁ ପଠାଇଛି ଓଡ଼ିଶାରୁ। ମୋତେ ମୋ ସୌଭାଗ୍ୟ ପ୍ରଥମେ ଓଡ଼ିଶାରୁ ତ ସବୁ ରାଜନୈତିକ ଦଳ ଲୋକମାନେ ତାଙ୍କର ବଡ଼ ବଡ଼ ନେତାକୁ କିମ୍ବା ତାଙ୍କର ନେତାମାନଙ୍କୁ ଆଣିକି ଓଡ଼ିଶାରୁ ରାଜ୍ୟସଭାକୁ ପଠାନ୍ତି। ମୋତେ ତ ମୋ ଦଳ ଓଡ଼ିଆ ଭାବେ, ମୁଁ ନିଜକୁ ଭାବେ ମୁଁ ସୌଭାଗ୍ୟଶାଳୀ, ମୋତେ ଦୁଇ ଦୁଇଟା ରାଜ୍ୟରୁ ରାଜ୍ୟସଭାରୁ ପଠାଇଛି। ଏଇଟା ମୁଁ ଓଡ଼ିଶାକୁ କେବେ ଗୌରବ ଆଣିଛି, ଓଡ଼ିଶାକୁ କେବେ ମୁଁ ଅପମାନିତ କରିନି, ମୁଁ ଏଥିରେ ନିର୍ବାଚନ ବି ଲଢ଼ୁଛି ନିଜେ। କିନ୍ତୁ ଓଡ଼ିଶାର ନେତୃତ୍ୱ କିଏ ନେବ? 4.5 କୋଟି ଓଡ଼ିଆ ଲୋକଙ୍କ ଭିତରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଗୋଟେ ରିଜିଓନାଲ ପାର୍ଟିର ନେତା, ତାଙ୍କୁ କେହି ମିଳୁନାହାନ୍ତି। ତାଙ୍କ ଦଳ ଭିତରେ କେହି ବିଧାୟକ, କେହି ସାଂସଦ, କେହି ରାଜନୀତି କର୍ମକର୍ତ୍ତା କେହି ମିଳିଲେ ନାହିଁ ତାଙ୍କ ଦଳକୁ ନେତୃତ୍ୱ ଦେବା ପାଇଁ। ଗୋଟେ କୋଟେରୀ ଅଫ୍ ଅମଲାକୁ, ଜଣେ ଦୁଇ ଜଣ ନୁହେଁ, ଗୋଟେ କୋଟେରୀ ବନିଛି, କୋଟେରୀ ବନିଛି ଓଡ଼ିଆ ସ୍ୱାଭିମାନକୁ ଆଘାତ କରିବା ପାଇଁ। ମୁଁ ଆଜି ଦାୟିତ୍ୱ ସମ୍ପନ୍ନ ଭାବେ ଆପଣଙ୍କୁ ଗୋଟିଏ ତଥ୍ୟ ଉଜାଗର କରୁଛି, ଆପଣମାନଙ୍କୁ ଅବଗତ ନାହିଁ ଏ କଥା ନୁହେଁ। 2020ର ରଥଯାତ୍ରାକୁ ରଥ ବନେଇବା ପାଇଁ, ବନ୍ଦ କରିବା ପାଇଁ କିଏ ଷଡ଼ଯନ୍ତ୍ର କରିଥିଲା? ରଥ ନ ହଉ ସୁପ୍ରିମକୋର୍ଟରେ ପିଆଇଏଲ କିଏ କରାଇଥିଲା? ଓଡ଼ିଶା ସରକାରଙ୍କର ଆଫିଡେଭିଟ୍ କ'ଣ ଥିଲା? ଯଦି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନୈତିକତା ଅଛି, ସିଏ ୟାକୁ ନିଜେ ନିଜ ପାଟିରେ ଉତ୍ତର ଦେବା ଦରକାର ଯେ ମୁଁ ରଥଯାତ୍ରା ବନ୍ଦ ହେବା ପାଇଁ ଆଫିଡେଭିଟ୍ ଦିଆ କରାଇନଥିଲି, ମୁଁ ରଥ ତିଆରି ନ କରିବା ପାଇଁ ଯୋଜନା କରିନଥିଲି। ସମସ୍ତେ ଆମେ ଓଡ଼ିଆ ଲୋକମାନେ ଜଗନ୍ନାଥଙ୍କ ଅନନ୍ୟ ଭକ୍ତ, ସମସ୍ତେ କାହାର ମନୋପଲି ତ ନୁହେଁ। ମୋତେ କେବେ ଲାଗେ ଯେ ଏଠି କେବେ କେଉଁଦିନ ଗଭର୍ଣ୍ଣମେଣ୍ଟ ଅର୍ଡର ବାହାରିବ, ଯେମିତି କବାଟ ବନ୍ଦ ହୋଇଛି ଗଭର୍ଣ୍ଣମେଣ୍ଟ ଅର୍ଡରରେ କିଏ କେଉଁପଟେ ଯିବା ପାଇଁ, ଚାରିଦ୍ୱାର ଜାଗାରେ ତିନି ଦ୍ୱାର ବନ୍ଦ ଅଛି, ଗୋଟେ ଦ୍ୱାର ଖୋଲୁଛି, କେଉଁଦିନ ଗଭର୍ଣ୍ଣମେଣ୍ଟ ଅର୍ଡର ବାହାରିବ ଯେ ଧର୍ମେନ୍ଦ୍ର ପ୍ରଧାନ ହରିହର ଚାନ୍ଦ ଦୁଇ ଜଣ ଆଉ ଜଗନ୍ନାଥ ମନ୍ଦିର ଦର୍ଶନ କରିପାରିବେନି। ବା ବନ୍ଧୁ ହରିହର ଚାନ୍ଦ ନାଁ ନେଲି ଆଉ କେହି, ଆପଣ ଆମ ଦୁଇ ଜଣ ନୋଟିସ୍ ଆସିପାରେ, ରବି ଭାଇ ନାଁରେ ବି ନୋଟିସ୍ ଆସିବ, ରବି ଭାଇ ଆପଣ ବି ଯାଇପାରିବେନି ଜଗନ୍ନାଥ ମନ୍ଦିର, କ'ଣ ପାଇଁ ନା ଆମ ଧର୍ମେନ୍ଦ୍ରକୁ ଭଲ ପାଉଛନ୍ତି। ଇଏ କେବେ ପରିଭାଷା ହେଲା? ଯୋଉ ମୁଖ୍ୟମନ୍ତ୍ରୀ ଉତ୍ତର ଦେବା ପାଇଁ ପଡ଼ିବ, ଆମ 4.5 କୋଟି ଓଡ଼ିଆଙ୍କ ଭିତରେ ଜଣେ ବି ମିଳିଲାନି ଆପଣଙ୍କର ଉତ୍ତରାଧିକାରୀ ପାଇଁ, ଆଉ ଜଣେ କିଏ ଶୁଣୁଛ ଆମ ପ୍ରମାଣରେ ମୁଁ ମୁଖ୍ୟମନ୍ତ୍ରୀ ଉତ୍ତରାଧିକାରୀ? ମୁଖ୍ୟମନ୍ତ୍ରୀ କହନ୍ତୁ, ମୁଁ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ଓଡ଼ିଆ ଭାବେ ମୁଁ ରାଜନୀତି ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଇଏ ଅଲଗା ବିଷୟ, ମୋ ପୂର୍ବପୁରୁଷ କଳିଙ୍ଗ ଯୁଦ୍ଧ ଲଢ଼ିଥିଲେ, ମୋ ପୂର୍ବପୁରୁଷ 5ଶ ଶତାବ୍ଦୀରେ ସାରଳା ମହାଭାରତ ଲେଖିଥିଲେ, ଲକ୍ଷ୍ମୀପୁରାଣ ଲେଖିଥିଲେ। ଆଜି ଯୋଉଟା ବୈଷୟିକ ଜ୍ଞାନ ଆଧାର ହୋଇଛି ସେଇଟା ମୋର ସମାଜ 800-900 ବର୍ଷ ପୂର୍ବେ ଲେଖିଥିଲା, ରିଅଲାଇଜ୍ କରିଥିଲା।